ଏଠି ଗୋଟେ ମିडिୟम ସାଇଜ୍ର ଆଳୁକୁ ସିଝେଇକି ତାକୁ ଚୋପା ଛଡ଼େଇକି ରଖି ନେଇଛି। ଆଉ ଗୋଟେ ମିଡ଼ିୟମ ସାଇଜ୍ର ପିଆଜକୁ ଛୋଟ ଛୋଟ କି କାଟିକି ରଖି ନେଇଛି। ଏବେ ଗୋଟେ ପାତ୍ରରେ ଆମେ ପାଣି ନେବା, ସେଥିରେ ଅଳ୍ପ ଟିକେ ଲୁଣ ପକେଇବା, ତାପରେ ସେଥିରେ ଆମର ଯେତିକି ଆବଶ୍ୟକ ଅଟା ପକେଇବା ଏବଂ ଗୋଟେ ଅଟା ଚକଟା ଆମେ ପ୍ରସ୍ତୁତ କରିନେବା। ଅଳ୍ପ ଅଳ୍ପ କି ପାଣି ଦେବେ। ଫାଷ୍ଟରୁ ଯଦି ଅଧିକ ପାଣି ଦେଇଦେବେ ତାହେଲେ ଅଟା ଚକଟାଟି ପୁରା ପାଣିଆ ହେଇଯିବ। ଏବେ ଆମର ଅଟା ଚକଟା ପ୍ରସ୍ତୁତ ହେଇଗଲା। ଏବେ ଆଳୁରେ ଆମେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଆଉ ଅଳ୍ପ ଟିକେ ଲୁଣ ପକେଇଦେବା ଏବଂ ସେଥିରେ ପିଆଜକୁ ପକେଇକି ଭଲକି ଗୋଳେଇ ଦେବା। ଏବେ ଆସନ୍ତୁ ଆମେ ଅଟାକୁ ବେଲି ଦେବା। ଅଟା ଗୁଳାକୁ ରଖିକି ତା ଉପରେ ଅଳ୍ପ ଟିକେ ଶୁଖିଲା ଅଟା ଦେଇକି ତାକୁ ଆମେ ବେଲି ନେବା। ପୁରା ରୁଟି ସାଇଜ୍ରେ ବେଲି ନେବା। ତା ଭିତରେ ଏବେ ଆମେ ଆଳୁ ଚକଟାକୁ ଦେଇଦେବା ଏବଂ ତାକୁ ଆଙ୍ଗୁଠି ସାହାଯ୍ୟରେ ତାକୁ ଆମେ ଚାରିକଡ଼କୁ ଆଳୁକୁ ଦେଇଦେବା। ଯେମିତି ସବୁ ଜାଗାରେ ଇକ୍ୱାଲି ରହୁଥିବ ଆଳୁଟା। ଏବେ ତାକୁ ଓଲଟେଇ ଦେବା ଆଉ ତା ମୁହଁଟାକୁ ଏମିତି ଚାପିକି ବନ୍ଦ କରିଦେବା, ନହେଲେ ଫାଟିକି ଆଳୁ ବାହାରକୁ ଆସିଯିବ। ତାପରେ ଗୋଟେ ଗ୍ୟାସ୍ ଅନ୍ କରିକି ସେଥିରେ ଗୋଟେ ତାୱା ବସେଇବା। ତାୱା ଟିକେ ତାତିଲା ପରେ ସେଥିରେ ଆମେ ପରଟାଟା ପକେଇବା। ପରଟାକୁ ଓଲଟେଇ ନେଉଥିବା ଯେପର୍ଯ୍ୟନ୍ତ ଟିକେ ପରଟାଟା ସେକି ନ ହେଇଯାଇଛି। ଏବେ ଏଥିରେ ଅଳ୍ପ ରିଫାଇନ୍ ତେଲ ଆଡ଼୍ କରିବା। ତେଲଟାକୁ ଚାରିଆଡ଼କୁ ଲଗେଇବା ପାଇଁ ଟିକେ ଏମିତି ଚଲେଇ ନେଉଥିବା। ଏବେ ଆମ ପରଟା ରେଡ଼ି ହେଇଗଲାଣି।